ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଶୁଣାଇବି ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କ ମଧ୍ୟରେ କଳି। ଆଉ ଏଇ କଳି ଏତେ ଯେ ଭୀଷଣ ରୂପ ଧାରଣ କଲା, ଯେଉଁଥିପାଇଁ ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଅଭିଶାପ ମଧ୍ୟ ଦେଲେ, ଯେଉଁ ଅଭିଶାପ ସ୍ୱୟଂ ଜଗନ୍ନାଥ 12 ବର୍ଷ ଭୋଗିଛନ୍ତି। 12 ବର୍ଷ ପର୍ଯ୍ୟନ୍ତ ବିନା ଖାଦ୍ୟ ଏବଂ ବିନା ପାଣିରେ ଜଗନ୍ନାଥ ଏବଂ ବଳଭଦ୍ର 12 ଦ୍ୱାର ବୁଲିଛନ୍ତି। 12 ମାସରେ ଶ୍ରେଷ୍ଠ ମାସ ହେଉଛି ମାର୍ଗଶିର, ଆଉ ଏହି ମାସରେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ମାଣବସା ଗୁରୁବାର କରାଯାଏ। ଆଉ ମା ଲକ୍ଷ୍ମୀ ମଧ୍ୟ ଜଗନ୍ନାଥଙ୍କର ଅନୁମତି ନେଇ ଏହି ଦିନ ସମସ୍ତ ଭକ୍ତଙ୍କ ଘରକୁ ଯାଇଥାନ୍ତି ଆଶୀର୍ବାଦ ଦେବା ପାଇଁ। ଏକ ଦିନ ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କର ଅନୁମତି ନେଇ ଭକ୍ତମାନଙ୍କର ଘର ପରିଦର୍ଶନ କରିବା ପାଇଁ ବାହାରିଲେ। ମା ଲକ୍ଷ୍ମୀ ବୁଢ଼ୀ ବ୍ରାହ୍ମଣୀ ବେଶ ଧାରଣ କରି ଭକ୍ତମାନଙ୍କ ଘର ଆଡ଼କୁ ଆଗମନ କଲେ। ମା ଲକ୍ଷ୍ମୀ ଯାଇ ସାଧୁର ଦୁଆରେ ପହଞ୍ଚିଲେ। ସେଠାରେ ସାଧବାଣୀ ଥିଲା। ମା ଲକ୍ଷ୍ମୀ ସାଧବ ଘରେ ପହଞ୍ଚି ସାଧବାଣୀକୁ କହିଲେ, ଆରେ ଆଜି ପରା ମାର୍ଗଶିର ମାସର ଗୁରୁବାର, ଘରଦ୍ୱାର ଲିପା ପୋଛା କରିନାହଁ କି? ଆଜି ମା ଲକ୍ଷ୍ମୀଙ୍କର ପୂଜା କରୁନାହଁ କି? ସାଧବାଣୀ ଏହା ଶୁଣି ପଚାରିଲେ, କି ରୂପେ ବ୍ରତ କରାଯାଏ ଆଉ ଏ କାହା ପୂଜା? ମୋତେ ଏସବୁ ବୁଝାଇକି କୁହନ୍ତୁ। ଯଦି ମନକୁ ଆସେ, ମୁଁ ନିଶ୍ଚୟ ଏ ପୂଜା କରିବି। ମହାଲକ୍ଷ୍ମୀ ଏହା ଶୁଣି ବ୍ରତ ବିଷୟରେ ସମସ୍ତ କଥା ସାଧବାଣୀକୁ ବୁଝାଇ କହିଲେ, ଆଉ କହିଲେ, ଆଜିଠାରୁ ଲକ୍ଷ୍ମୀ ବ୍ରତ କର, ନଚେତ୍ ତମର ସମସ୍ତ ଧନ ସମ୍ପତ୍ତି ନଷ୍ଟ ହୋଇଯିବ। ଏହିପରି ମା ଲକ୍ଷ୍ମୀ ଅନେକ ଘର ବୁଲିଲେ। କାହାରି ଘରେ ମା ସେହି ସୂଚୀ ଦେଖିବାକୁ ପାଇଲେନି। ମା ଲକ୍ଷ୍ମୀ ଯାଇ ଚଣ୍ଡାଳ ସାହିରେ ପ୍ରବେଶ କଲେ। ଚଣ୍ଡାଳ ସାହିରେ ଶ୍ରୀୟା ନାମକ ଜଣେ ମହିଳା ମା ଲକ୍ଷ୍ମୀ ଓ ଜଗନ୍ନାଥଙ୍କୁ ଭକ୍ତିର ସହିତ ପୂଜା କରେ। ଶ୍ରୀୟା ଭୋରୁ ଉଠି ଗୁରୁବାର ଦିନ ଘରଦ୍ୱାର ଲିପାପୋଛା କରି ଚିତା ଝୋଟି ଦେଇ ମା ଲକ୍ଷ୍ମୀଙ୍କର ପୂଜା କରୁଥାଏ। ମା ଲକ୍ଷ୍ମୀ ଶ୍ରୀୟାର ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀୟାକୁ ଦର୍ଶନ ଦେଲେ ଏବଂ ବର ପ୍ରଦାନ କଲେ। ଶ୍ରୀୟାର କୁଡ଼ିଆ ନିମିଷକେ ପୁରି ଉଠିଲା। ଏପଟେ ସକାଳୁ ସକାଳୁ ଜଗନ୍ନାଥ ଓ ବଳଭଦ୍ର ପ୍ରାପ୍ତ ଭ୍ରମଣରେ ବାହାରିଥାନ୍ତି। ଯେତେବେଳେ ମା ଲକ୍ଷ୍ମୀ ଚଣ୍ଡାଳ ସାହିରୁ ବାହାରି ଆସୁଥିଲେ, ସେତେବେଳେ ବଳଭଦ୍ର ତାଙ୍କୁ ଦେଖିନେଲେ ଏବଂ ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କୁ କହିଲେ, ଦେଖ କାହ୍ନା, ତୁମ ପତ୍ନୀ ଚଣ୍ଡାଳ ଘରକୁ ଯାଇ ଆସୁଛନ୍ତି। ଏବେ ଲକ୍ଷ୍ମୀ ବଡ଼ଦେଉଳରେ ପ୍ରବେଶ କରିବା ପାଇଁ ଯୋଗ୍ୟ ନୁହନ୍ତି। ଜଗନ୍ନାଥ ବଡ଼ ଭାଇଙ୍କୁ ବୁଝାଇବାକୁ ବହୁତ ଚେଷ୍ଟା କରି ମଧ୍ୟ ଅସଫଳ ରହିଲେ। ବଳଭଦ୍ର ସଫା ସଫା କହିଲେ, କାହ୍ନା, ତୁମେ ତୁମ ପତ୍ନୀଙ୍କୁ ତ୍ୟାଗ କର, ନହେଲେ ମୁଁ ଏଠାରୁ ଚାଲିଯାଉଛି। ଜଗନ୍ନାଥ କରିବେ ତ କରିବେ କ'ଣ? ଏପଟେ ବଡ଼ ଭାଇ, ସେପଟେ ଆଜ୍ଞାକାରୀ ପତ୍ନୀ, ଆଉ ଜଗନ୍ନାଥ ଚିନ୍ତାରେ ପଡ଼ିଗଲେ। ଯେତେବେଳେ ମା ଲକ୍ଷ୍ମୀ ବଡ଼ଦେଉଳରେ ପହଞ୍ଚିଲେ, ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ କହିଲେ, ତୁମେ ଚଣ୍ଡାଳ ଘରକୁ କାହିଁ ପାଇଁ ଯାଇଥିଲ ଲକ୍ଷ୍ମୀ? ଜଗନ୍ନାଥଙ୍କର ଏ ପ୍ରଶ୍ନରେ ମା ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇଗଲେ। ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ କହିଲେ, ପ୍ରଭୁ, ମୁଁ ତ ଆପଣଙ୍କର ଅନୁମତି ନେଇ ମୋ ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଯାଇଥିଲି। ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ କହିଲେ, ତୁମକୁ ଆଜି ବଡ଼ ଭାଇ ଚଣ୍ଡାଳ ସାହିରେ ଦେଖିଛନ୍ତି, ଆଉ ଏହାପରେ ଖୁବ୍ ଜୋରରେ କୋପ କରିଛନ୍ତି। ବଡ଼ ଭାଇ ଆଜି ମୋତେ ଅନେକ ଭର୍ତ୍ସନା ମଧ୍ୟ କରିଛନ୍ତି। ଲକ୍ଷ୍ମୀ, ତୁମେ ଆଉ ବଡ଼ ଦେଉଳରେ ରହିବା ପାଇଁ ଯୋଗ୍ୟ ନୁହଁ ବୋଲି ବଡ଼ ଭାଇ ମଧ୍ୟ କହିଛନ୍ତି। ତୁମେ ଆଉ ବଡ଼ ଦେଉଳରେ ରହିବା ପାଇଁ ଯୋଗ୍ୟ ନୁହଁ। ଏହି କଥା ଶୁଣି ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ କହିଲେ, ପ୍ରଭୁ, ବିବାହ ସମୟରେ ତୁମେ ମୋର 10 ଦୋଷ କ୍ଷମା କରିବାକୁ ବଚନ ଦେଇଥିଲ, କିନ୍ତୁ ମୋର ଗୋଟିଏ ଦୋଷ ବି କ୍ଷମା କରିଲନି। ଏହା ଶୁଣି ଜଗନ୍ନାଥ ଚୁପ୍ ରହିଲେ, ଯାହା ଦେଖି ମା ଲକ୍ଷ୍ମୀଙ୍କୁ କ୍ରୋଧ ଆସିଗଲା। ଏହାପରେ ମା ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କୁ ଅଭିଶାପ ଦେଇଦେଲେ, ଯେଉଁ ଅଭିଶାପ ଅତ୍ୟନ୍ତ ଭୟଙ୍କର ଥିଲା। ମା ଲକ୍ଷ୍ମୀ ଅଭିଶାପ ଦେଲେ, ତୁମକୁ 12 ବର୍ଷ ପର୍ଯ୍ୟନ୍ତ ପେଟ ପୂରା ଖାଦ୍ୟ ମିଳିବନି କି ପାଣି ମିଳିବନି। ଯେବେ ମୁହିଁ ତୁମକୁ ଅନ୍ନ ଟେକିଦେବି, ସେବେ ତୁମେ ପେଟ ଭର୍ତ୍ତି କରି ଖାଇବ।